ମୋଡ୍ରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ନୂଆ କୋଚ୍ ଦିନେଶ ମୁଙ୍ଗିଆ। ସ୍ପିନର୍ ଟ୍ୟାଲେଣ୍ଟ ହଣ୍ଟ ପରେ ଆରମ୍ଭ ହୋଇଯାଇଛି ସିମର୍ ଟ୍ୟାଲେଣ୍ଟ ହଣ୍ଟ। ପେସ୍ ବୋଲର୍ଙ୍କୁ ଖୋଜି ବାହାର କରିବା ପାଇଁ ଆରମ୍ଭ ହୋଇଛି ଏହି ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 900 ଖେଳାଳି ସାମିଲ ହୋଇଛନ୍ତି। ଓସିଏର ମୁଖ୍ୟ କୋଚ୍ ଦିନେଶ ମୁଙ୍ଗିଆଙ୍କ ସହ ଜୁନିୟର ଦଳ କୋଚ୍ ପ୍ରଭଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଖେଳାଳିମାନେ ବୋଲିଂ ପ୍ରଦର୍ଶନ କରୁଛନ୍ତି। ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଚୟନ କରାଯିବା ପରେ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଫଳରେ ଅନେକ ପ୍ରତିଭାବାନ ଖେଳାଳି ସାମ୍ନାକୁ ଆସିପାରିବେ ବୋଲି କହିଛନ୍ତି କୋଚ୍। 500 ଉପରେ ପ୍ଲେୟାର ଅଛନ୍ତି, ଆଉ ଏଇଟା ଆସୋସିଏସନ୍, ଆମର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ବହୁତ ଭଲ ବୋଲର ଅଛନ୍ତି ଯେଉଁମାନେ ଷ୍ଟେଟ୍ ଖେଳିନାହାନ୍ତି, ଆଉ ଆଗକୁ ତାଙ୍କୁ ଯଦି ସେଇଭଳିଆ କୋଚିଂ ମିଳିବ ସେମାନେ ଓଡ଼ିଶା ପାଇଁ ଭଲ କରିବେ ଆଉ ଇଣ୍ଡିଆ ପାଇଁ ବି ଖେଳିପାରିବେ। ବଚ୍ଚୋ ମେ ବହୁତ ଏନ୍ଥୁଜିଆଜମ୍ ହେ ଔର ୟେସ୍ ଟ୍ୟାଲେଣ୍ଟ ବି ହେ ଆବ ଓ ଟ୍ୟାଲେଣ୍ଟ ଇସମେନ ମେ ସେ କୁଛ ନିକାଲେଙ୍ଗେ ଉସକେ ବାଦ ଦେବାଶିଷ ମହନ୍ତି ଜି ଇନକୋ ଟ୍ରେନିଂ ଦେଙ୍ଗେ ଔର ହୋପଫୁଲି ଆଗେ ଓଡ଼ିଶା କେ ଲିଏ ଲୋକ କାମ ଆଏଙ୍ଗେ। ତୃଣମୂଳ ସ୍ତରରୁ ଖେଳାଳି ଖୋଜିବା ପାଇଁ ଭିଜନ 24 ନାମରେ ପ୍ରୟାସ ଆରମ୍ଭ କରିଛି ଓସିଏ। ସେହି କ୍ରମରେ ବିଭିନ୍ନ ଜିଲ୍ଲାରୁ ଅଣ୍ଡର 16, ଅଣ୍ଡର 19, ଅଣ୍ଡର 23, ଅଣ୍ଡର 25 ଓ ସିନିୟର ବର୍ଗର ଖେଳାଳିଙ୍କୁ ସୁଯୋଗ ଦେଇଛି ଓସିଏ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଖେଳାଳି ଏହି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଏପରି ଯୋଜନାକୁ ସ୍ୱାଗତ କରିଛନ୍ତି ଖେଳାଳି। ଦେଖନ୍ତୁ, ଆଗରୁ ନର୍ମାଲି ଆମେ କେବଳ ଡିଷ୍ଟ୍ରିକ୍ଟ ଖେଳୁଥିଲୁ, କିଛି ଜାଣିପାରୁନଥିଲୁ, ଯେଉଁଠି ନୂଆ ନୂଆ ପିଲା ରହୁଥିଲେ ଖେଳିପାରୁନଥିଲେ, ଆଉ ସିଏ ଯେଉଁ ଭିଜନ 24 ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ପିଲା ଯେଉଁ ଗାଁ ଗହଳିରୁ ଯେଉଁ ପିଲା ବି ରହୁଛନ୍ତି ସେମାନେ ଆସିକି ନିଜର ଦେଖାଇ ପାରିବେ, ନିଜ ପାଖରେ ଯାହା ବି ଦକ୍ଷତା ଅଛି। ଚାନ୍ସ ଉପରେ ଆମେ ଦେଖୁଛୁ ଚାନ୍ସ ଭଳିଆ, କାରଣ ଏଇଟା ଗୋଟେ ବୋଲିଂ ଷ୍ଟେଜ୍ ଆଣ୍ଡ ୟାଠୁ ଆମେ ଭଲ କଲେ ଆମେ ନେଟ୍ସ ବୋଲର ପାଇବୁ, ରଞ୍ଜି ଟ୍ରଫିର ଆମେ ପାଇବୁ, କ୍ୟାମ୍ପ ଯିବାକୁ ପାଇବୁ, ଆଉ ସେଇଠି ଭଲ କଲେ ଷ୍ଟେଟ୍ ଟିମ୍କୁ ଯିବୁ, 23 ହଉ କି ରଞ୍ଜି ଟ୍ରଫି ହଉ। ତ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍, ବହୁତ ଭଲ ଇନିସିଏଟିଭ ଓସିଏ ନେଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନ୍ତର୍ଜାତୀୟ ମାନର କୋଚ୍କୁ ନିଯୁକ୍ତ କରିଛି ଓସିଏ, ତେବେ ଏହାର ସୁଫଳ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆଗକୁ ଭାରତୀୟ ଦଳରେ କେତେ ଓଡ଼ିଆଙ୍କୁ ଦେଖିବାକୁ ମିଳିବ ତାହା କେବଳ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।